ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରତିଦିନ ତ ଗାଧେଇବା ନିହାତି ଆବଶ୍ୟକ। ଏ ଶୀତ ଦିନ ପାଇଁ ଟିକେ କମି ଯାଇଥିବ, ବଟ୍ ଶୀତ ସରିଲା ପରେ ପ୍ରତିଦିନ ସମସ୍ତେ ଗାଧେଇବେ। ଆପଣ ଇଣ୍ଡିଆରେ ରହୁଛନ୍ତି ମାନେ ଲାଇଫ୍ ବୟ ସାବୁନ ତ କେବେ ନା କେବେ ୟୁଜ୍ କରିଥିବେ ଯେମିତି ହଉ। କ'ଣ ଆପଣ ଜାଣିଛନ୍ତି, ଲାଇଫ୍ ବୟ ସାବୁନ ୟୁରୋପ ଆଉ ଆମେରିକାରେ ବ୍ୟାନ୍ ଅଛି ବୋଲି? କାରଣ ଆମେରିକା ଓ ୟୁରୋପଙ୍କ ଡକ୍ଟରଙ୍କ ମତରେ ଏହାକୁ ଦେହରେ ଲଗାଇଲେ ଆମ ଚର୍ମ ଶୁଷ୍କ ହୋଇଯାଇଥାଏ। ମାନେ ଜାଣିଥିବେ, ମଣିଷ ଚର୍ମଠୁ ପଶୁମାନଙ୍କ ଚର୍ମ ବହୁତ ମୋଟା। ସେଥିପାଇଁ ଆମେରିକା ଓ ୟୁରୋପରେ ଲାଇଫ୍ ବୟ ସାବୁନକୁ ପଶୁ, କୁକୁର ଓ ବିଲେଇମାନଙ୍କ ଦେହରେ ଲଗାଯାଏ। ଡିସ୍ପ୍ରିନ୍ ନାମକ ଗୋଟେ ଟ୍ୟାବଲେଟ୍ ଅଛି, ଯାହାକି ଶସ୍ତା ଓ ସବୁ ମେଡ଼ିକାଲ ଷ୍ଟୋରରେ ମିଳିଥାଏ। ଆପଣଙ୍କର କେବେ ମୁଣ୍ଡ ବିନ୍ଧା ହେଇଥିବ ଓ ଆପଣ ମେଡ଼ିକାଲ ଷ୍ଟୋର ଯାଇଥିବେ, ଡକ୍ଟର ଆପଣ ଯେମିତି ହଉ ଡିସ୍ପ୍ରିନ୍ ଦେଇଥିବେ। ଆପଣ ଅଜାଣତରେ କିମ୍ବା ଜାଣିକି ନିଶ୍ଚିନ୍ତ କେବେ ଡିସ୍ପ୍ରିନ୍ ଖାଇଥିବେ। ଜାଣିଛନ୍ତି, ୟୁରୋପ, ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସରେ ଡିସ୍ପ୍ରିନ୍କୁ ବ୍ୟାନ୍ କରାଯାଇଛି। ଡକ୍ଟରମାନଙ୍କ ମତରେ ଡିସ୍ପ୍ରିନ୍ ଖାଇବା ଦ୍ୱାରା ବ୍ରେନ୍ ଡ୍ୟାମେଜ୍ ଆଉ ଲିଭର ଡ୍ୟାମେଜ୍ ହୁଏ। ସେଥିପାଇଁ ଏଠାରେ ବ୍ୟାନ୍ କରାଯାଇଛି। ଆପଣ ରେଡ଼ବୁଲ୍କୁ କେବେ ଦୋକାନରେ ବିକ୍ରି ହେଲା ବେଳେ ଦେଖିଥିବେ କିମ୍ବା ତା ନାଁ ଶୁଣିଥିବେ। ଏହାକୁ ୟଙ୍ଗଷ୍ଟର ମାନେ ପିଇବାକୁ ଭଲ ପାଆନ୍ତି। ଆପଣ ନ ଶୁଣିଥିଲେ ମଧ୍ୟ କହିଦେଉଛି, ଏହା ଏକ ଏନର୍ଜି ଡ୍ରିଙ୍କ, ଯାହା ଆମର ୟଙ୍ଗଷ୍ଟର ମାନେ ପିଇବାକୁ ବହୁତ ଭଲ ପାଆନ୍ତି। କ'ଣ ଆପଣ ଜାଣିଛନ୍ତି, ନରୱେ, ଫ୍ରାନ୍ସ ଆଉ ଡେନମାର୍କରେ ଏହି ଏନର୍ଜି ଡ୍ରିଙ୍କ ରେଡ଼ବୁଲ୍କୁ ବ୍ୟାନ୍ କରାଯାଇଛି ବୋଲି? କାରଣ ସେମାନେ ସେଠାକାର ଡାକ୍ତରଙ୍କ ମତରେ ଏହି ରେଡ଼ବୁଲ୍ ପିଇଲେ ହାର୍ଟ ଆଟାକ୍ ଆଉ ଡିପ୍ରେସନର ଗମ୍ଭୀର ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଏଠାରେ ବ୍ୟାନ୍ କରାଯାଇଛି ରେଡ଼ବୁଲ୍କୁ। ଇଣ୍ଡିଆ ତ ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଫେମସ୍, ଆଉ ଷ୍ଟ୍ରିଟ୍ ଫୁଡ଼୍ରେ ସିଙ୍ଗଡ଼ା ନଥିବ, ଏଇଟା ତ ଅସମ୍ଭବ କଥା। ହଁ ଆଜ୍ଞା, ସେଇ ସିଙ୍ଗଡ଼ା ଯାହାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। କ'ଣ ଆପଣ ଜାଣିଛନ୍ତି, ସେଇ ସିଙ୍ଗଡ଼ାକୁ ଗୋଟେ ଦେଶ ବ୍ୟାନ୍ କରିଛି ତା ସେପ୍ ପାଇଁ? ହଁ ଆଜ୍ଞା, ଇଷ୍ଟ ଆଫ୍ରିକାରେ ଗୋଟେ ଦେଶ ଅଛି ସୋମାଲିଆ। ତାର ସେପ୍ ପାଇଁ, ତା ଟ୍ରାଇଙ୍ଗୁଲାର ସେପ୍ ପାଇଁ, ତ୍ରିଭୁଜାକାର ହୋଇଥିବାରୁ ସେମାନେ ଭାବୁଛନ୍ତି ଏହାକୁ ଖ୍ରୀଷ୍ଟିଆନର ସିମ୍ବଲ ବୋଲି। ସେଥିପାଇଁ ଏଠାରେ ବ୍ୟାନ୍ ଅଛି। ଆପଣ ଚୁଇଙ୍ଗମ୍ ତ କେବେ ନା କେବେ ଖାଇଥିବେ। ଏହାକୁ ଇଣ୍ଡିଆରେ ଛୋଟ ଛୁଆମାନେ ଖାଇବାକୁ ଭଲ ପାଆନ୍ତି। କେବଳ ଛୋଟ ଛୁଆ ନାହିଁ ଆଜ୍ଞା, ଏହାକୁ ତ ବଡ଼ ହେଲା ଯାଏଁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏହାକୁ ଖାଇସାରିଲା ପରେ, ଏହାର ମିଠାଂଶ ସରିଗଲା ପରେ ଏହାକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ। ଏହି ବାହାରେ ଫୋପାଡ଼ିବା କାରଣରୁ ଏହାରେ ସିଙ୍ଗାପୁର ଠାରେ ବ୍ୟାନ୍ କରାଯାଇଛି। ହେଉଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ କିଛି ତ୍ରୁଟି ରହିଯାଇଥିଲେ ମୋତେ କ୍ଷମା କରିବେ ଓ କିଛି ସଜେସନ୍ ଦେଇପାରିବେ ଓ ଆପଣ ମୋତେ ସାହାଯ୍ୟ ଓ ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇକି ଦେବି।